ତା'ର ଠିକ୍ କାମ କରୁନାହାନ୍ତି, କିନ୍ତୁ ଆମ ପ୍ରଶାସନର ଅବହେଳା ଯେଉଁ କରୁଛନ୍ତି ସେଇଥିପାଇଁ ସେମାନେ ସୁଯୋଗ ପାଇକି ସୁଯୋଗ ନେଉଛନ୍ତି ଆଉ, କିନ୍ତୁ ସେଇଟା ଠିକ୍ ନୁହେଁ। କିନ୍ତୁ ଆମେ ଶୁଣିବାକୁ ପାଉଛେ ଯେ ଏରକମ ସବୁ ଝାମେଲା ଫାମେଲା ହେଉଛି, କିନ୍ତୁ ଆମର 115 ନମ୍ବର ବୁଥରେ ମୁଁ ରହିଛି ଆଉ ସେଠି ଆମର ଶାନ୍ତି ଶୃଙ୍ଖଳା ଭାବରେ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଅନ୍ୟାନ୍ୟ ଜାଗାରେ ଏରକମ ଝାମେଲା ଫାମେଲା ହେଉଛି, ମାନେ ପୁରା ଅନ୍ୟାୟ ହେଉଛି। ଏଗୁଡ଼ାକ ମାନେ ଜବରଦସ୍ତି ସବୁ ଅନ୍ୟାୟ କରୁଛନ୍ତି, ବାସ୍ ଏଇ ଆଉ।